ନମସ୍କାର ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତର ସବୁଠାରୁ ପବିତ୍ର ଓ ପ୍ରାଚୀନ ପର୍ବ ଛାଟ ପୂଜା ବିଷୟରେ। ଛଟ ପୂଜା କେବଳ ପର୍ବ ନୁହେଁ, ଏହା ହେଉଛି ଭକ୍ତି, ସମର୍ପଣ, ଶୁଦ୍ଧିକରଣ ଓ ପରିବାର ସୁସ୍ଥତାର ପ୍ରତୀକ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଯିବା ଡେରି ନକରି ଟପିକ୍ ଉପରକୁ। ଆସନ୍ତୁ ଆମେ ପ୍ରଥମେ ଦେଖିବା ଛଟ ପୂଜାର ଇତିହାସ କ'ଣ। ଛଟ ପୂଜାର ଉଲ୍ଲେଖ ପ୍ରାଚୀନ ବେଦ ଓ ପୁରାଣରେ ମିଳେ। କୁହାଯାଏ ଯେ ରାମାୟଣରେ ମା ସୀତା ଅଯୋଧ୍ୟାରୁ ଫେରିବା ପରେ ଛଟ ପୂଜା କରିଥିଲେ ଏବଂ ମହାଭାରତରେ କୁନ୍ତି ଓ ଦ୍ରୌପଦୀ ମଧ୍ୟ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ। ଏହି ପର୍ବକୁ ପ୍ରଥମେ ସୂର୍ଯ୍ୟ ଆରାଧନା ପାଇଁ ଆରମ୍ଭ କରାଯାଇଥିଲା, ପରେ ଛଟି ମାତାଙ୍କୁ ପୂଜା କରାଗଲା। ଛଟ ପୂଜାର ଛଟ ଶବ୍ଦଟି ଅର୍ଥ ଷଷ୍ଠୀ, ଯାହା ହେଉଛି କାର୍ତ୍ତିକ ଶୁକ୍ଳପକ୍ଷ ଷଷ୍ଠୀ ତିଥି। ଏଠାରେ ସୂର୍ଯ୍ୟ ଦେବତା ଏବଂ ଛଟ ମାତାଙ୍କୁ ପୂଜା କରାଯାଏ। ଏହି ପର୍ବରେ ସ୍ୱାସ୍ଥ୍ୟ, ସନ୍ତାନ ସୁଖ, ପାରିବାରିକ ସମୃଦ୍ଧି ପାଇଁ ପ୍ରାର୍ଥନା କରାଯାଏ। ଏହି ପର୍ବ ଗତ 4 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ସ୍ନାନ କରି ସ୍ୱାସ୍ତିକ ଖାଦ୍ୟ ଖାଆନ୍ତି। ସମସ୍ତ ପରିବାର ପବିତ୍ର ଖାଦ୍ୟରୁ ଦିନ ଆରମ୍ଭ କରନ୍ତି। ଦ୍ୱିତୀୟ ଦିନ ସନ୍ଧ୍ୟାରେ ଗୁଡ଼ କ୍ଷୀରି, ରୁଟି, କଦଳୀ ପ୍ରସାଦ ସେବନ କରାଯାଏ। ତାପରେ ନିଜର ଉପବାସ କରନ୍ତି ଏବଂ ତୃତୀୟ ଦିନ ନଦୀ କିମ୍ବା ପୋଖରୀରେ ବୁଡ଼ି ଯାଉଥିବା ସୂର୍ଯ୍ୟଙ୍କୁ ଅର୍ଘ୍ୟ, ଠେକୁଆ, କଦଳୀ, କ୍ଷୀର, ନଡ଼ିଆ, ଫଳ ଦିଆଯାଏ ଏବଂ ଚତୁର୍ଥ ଦିନ ସୂର୍ଯ୍ୟୋଦୟ ସମୟରେ ପ୍ରଭାତୀ ଅର୍ଘ୍ୟ ବ୍ରତ ଭଙ୍ଗ କରାଯାଏ ଏବଂ ପରିବାରର ସମୃଦ୍ଧି ପାଇଁ ପ୍ରାର୍ଥନା। ଏହି ପର୍ବଟି କୋଉ କୋଉ ଏରିଆରେ ବହୁତ ଫେମସ୍ ଆସନ୍ତୁ ଜାଣିବା। ଖୁବ୍ ଫେମସ୍ କହିଲେ ବିହାର, ଝାଡ଼ଖଣ୍ଡ, ପୂର୍ବ ଉତ୍ତରପ୍ରଦେଶରେ ଆଉ ଆମ ଓଡ଼ିଶାରେ ମଧ୍ୟ ପାଳନ କରାଯାଏ। ଆମ ଓଡ଼ିଶା ଛଡ଼ା ଆହୁରି ବି ବହୁତ ସ୍ଥାନରେ ଫେମସ୍। ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଦିଲ୍ଲୀ ଓ ନେପାଳରେ ମଧ୍ୟ ବହୁତ ଫେମସ୍। ଏହି ଛଟ ପୂଜାରେ ସମାଜରେ ଏକତା ଦେଖିବାକୁ ମିଳେ। ଧର୍ମ, ଜାତି, ବର୍ଗ ସମସ୍ତେ ମିଶିଥାନ୍ତି। ଏହା ଶୁଦ୍ଧି, ସହନଶୀଳତା, ପରିବାର ପ୍ରେମ ପ୍ରତୀକ। ବନ୍ଧୁମାନେ, ଛାଟ ପୂଜା କେବଳ ଧାର୍ମିକ ପର୍ବ ନୁହେଁ, ଏହା ପ୍ରକୃତ ସୂର୍ଯ୍ୟ, ଜଳ ଓ ମାନବର ଅତୁଟ ସମ୍ପର୍କରେ ପ୍ରତୀକ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଛଟ ପୂଜାର ମହତ୍ତ୍ୱ ଓ ପାଳନ ପ୍ରକ୍ରିୟା ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।